ଏରା କଣ ଏକୁଟିଆ କାଲି ରାତି ଖାଇବା ଭଲ ହେଇନି ଆଉ ଯିଆ ଏରା କଣ ବନ୍ଧୁରେ ଏକା ହୋଇଛ ଏକା ହୋଇଛି ମୁଁ କଣ ଗାଁ ଲୋକକୁ ଡାକିନି ବସେଇଥିଲି ନା କଣ? ଆଉ କଣ ରାଗି ତମକୁ କିଏ କହୁଛି ଆସିବାକୁ କି ଆଉ କଣ କହୁଛ? ଖାଲି ରାତି ଖାଇବାଟା ଏମିତି ହେଇଥିଲା ଭଲ ହେଇଥିଲା ରାତିରେ ଗିରଧାରୀ ଓଭର ଖାଇଛି ସବୁ ବଢ଼ିଆ ହେଇଥିଲା ନା ଆନ୍ଧ୍ରା ପୋଟଳ ପୁରୀ କଥା ଖାଇବା ଟପ୍ ଖାଇବା ମୁଁ ନାଦିକିରି ଖାଇଛି। ଆଉ ଝାଡ଼ା ଯିବି ମୁଁ ଏଇନା ଝାଡ଼ା ଯିବି ତ ପାଗଳା ହେଇଗଲା ମିନିମମ୍ 24 ଘଣ୍ଟା ନଗଲେ ମୁଁ ଝାଡ଼ା ଯାଇନି ଖାଇବା କ'ଣ ଖାଇବା ଦେଖିଥିଲା କାଲି କାକରା ଖାଇଛି 6 ପଟ ରୁମାଲ ରୁଟି ଏଡ଼େ ଏଡ଼େ କରିଥିଲା ତ 2ଟା ଖାଇଛି ମିକ୍ସ ଖାଇଛି ତେମେ ଝାଡ଼ା ଗଲ ନା ଯାଇନା ଗାମୁଛା ପିନ୍ଧି ଝାଡ଼ା ଯିବ ବୋଲି ଆଉ ଝାଡ଼ା ହେଇଗଲ ନା ଝାଡ଼ା ହେଇଗଲ ତେମେ ଯାଉନି ତେମେ କାହିଁକି ଖାଇବାର ମାନେ କ'ଣ ନା ନା ଦାମିକିଆ ଖାଇବା ଜମା ଏତେ ଝାଡ଼ା ଯାଆନ୍ତି ଜାଣିଛ ଦାମିକିଆ ଖାଇବା ଝାଡ଼ା ମିନିମମ୍ 24 ଘଣ୍ଟା ନ ଝାଡ଼ା ଯାଆନ୍ତିନି ସାଥି ହେଇକିରି ଜଣା ପଇଲା ଏଇ ପେଟଟା ନା ନା ସାଥି ଝାଡ଼ା ଯିବା ଆସୁନ ଯିବା ଝାଡ଼ା ଲାଗିଲେ ଖାଲି କରିଦିଆ ଆସିବା ଆସ ଏଇ ବୋତଲଟା ଏଇ ବୋତଲଟା ଧର ବୋତଲଟା ପାଣି ସେ ଗାଡ଼ିଆରେ ଅଛି ଚାଲ ଏଇପଟେ ଆସୁନ ଏଇପଟେ ଆସ ମାଣ୍ଡା ଯଦି ଆପଣ ପେଟ ଖାଲି କରିବା ଚାହୁଁଛନ୍ତି 8 ଥର ପେଟକୁ ବାଡ଼େଇବେ 1 2 3 4 5 6 7 8 ଏକାଥରେ ପେଟ ଖାଲି